ହଁ ଆଇଲୁ ଅଫିସ ବାହାରିକି ଏ କହିଦେନି ହାଏ ହ୍ୟାଲୋ ନମସ୍କାର କହିଲି ହ୍ୟାଲୋ ନମସ୍କାର ନା ଛିଡ଼ା ହେଇକି ଏଠି ଗୋଟେ ଜାଗା କହ ହାଏ ହ୍ୟାଲୋ ନମସ୍କାର ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ କହ ୱେଲକମ୍ ଏମିତି ଛିଡ଼ା ହେଇ କ'ଣ କହୁଛୁ ନା କହ ଭଲସେ କହିଦେ ଭଲସେ କହିଦେ ହଁ କହିଦେ ଏଇଠି ଏଇଠି ଛିଡ଼ା ହେଇ କହିଦେ ଏଇଠି ଭଲ ଅଛି କହିଦେ ଏମିତି କ'ଣ କ୍ୟାମେରା କ'ଣ ହାଏ ହ୍ୟାଲୋ ନମସ୍କାର ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ ମୁଁ ବାହାରିଲି ଫାଇନାଲ ଘରକୁ ଆଉ ମାଙ୍କୁ ବାହାରି ପଡ଼ିଲା ତାର ଅଫିସ ଯିବ ହେଲା ପଳେଇଯିବ ସେ ମୋତେ ଛାଡ଼ିଦେବ ବସ୍ ଷ୍ଟପ୍ରେ ଛାଡ଼ି ଦେଇକି ସେ ଅଫିସ ପଳେଇଯିବ ତାପରେ ମୁଁ ପୁଣି ଘରକୁ ଗଲେ ଯାହା ସୁଟ୍ ହେବ ଆଉ ହଁ କ'ଣ ଖାଇବୁ ଚିଲ୍ଲି ପନିର ରୋଲ୍ ନା ହଁ ଭେଜ୍ ସେଇଟା ହେଉଛି ଲାଇଟ୍ କ'ଣ କହୁଛୁ ଚିଲ୍ଲି ପନିର ରୋଲ୍ ତ ହଁ ଦୁଇଟା ଚିଲ୍ଲି ପନିର ରୋଲ୍ ପଳେଇବୁ ମୋ ସାଙ୍ଗର ପଳେଇଯା ମୁଁ ପଳେଇଯିବି ଲେଟ୍ ହେଇଗଲାଣି ଅଫିସ ଯିବୁ ଯିବୁନି ଆଉ ତାହେଲେ ପଳା ଅଫିସ ପଳେଇବୁ ପଳା ଯାଉନୁ ଶାଶୁ ଆହୁରି ଅଧ ଘଣ୍ଟେ ବୁଝିଲୁ ଦଶଟା ହେଲାଣି ପଳା ସେ ଅଧ ଘଣ୍ଟେ ପରେ ଆସିବ ପଳା ମୁଁ ପଳେଇବି ଯାଉନୁ ଯା ପଳା ଏଇ ବସ୍ରେ ଯିବି ନା କ'ଣ ସିଏ ବସ୍ ହଁ ଏଇଟା ବୋଧେ ପଳେଇ ଯା ଖରାରେ କାଇଁ ଖେଳ ଯା ପଳା ଧୀରେ ଧୀରେ ଦେଖିଯିବୁ ପଳା ଫାଇନାଲ ଆସିଗଲା ଭଦ୍ରକ ଫାଇନାଲ ଆସି ପହଞ୍ଚିଲି ମୁଁ ବହଞ୍ଚ ଘରେ ଗାଡ଼ି ଷ୍ଟାଣ୍ଡ ରଖି ଯାଇଥିଲି ଗାଡ଼ି ନବା ଘରକୁ ପଳେଇବା ତୋର ତୃତୀୟ ନା କଣ ହେଇଗଲାଣି ଭୋକ ଲାଗିଲାଣି ପୁରା ଜୋର ବେ ନେଉଳି ତୁ ଯାଇଛୁ କେବେ ସ୍କୁଲ ହଁ ତୋତେ ଖରାପ ଲାଗୁ ନା ଏଇଠୁ ଏତିକି ସ୍କୁଲ ପାଣି ନେଇକି ଯାଉଛୁ ହାଲାରି କଟିବ ପଇସା ବନ୍ଦ ଦୁଇଟା ବାଜିଲାଣି ଶୋଇଛୁ ତୁ ହଁ ଦୁଇଟା ବାଜିଲାଣି ଶୋଇଛୁ ହଁ କାଇଁ କ'ଣ କରୁଥିଲୁ କେତେ ଟାଇମ୍ ହେଲା ଏବେ ଦୁଇଟା ଫାଇନାଲ ମୁଁ ଆସିକି ପହଞ୍ଚିଲି ଘରେ ଗୁଡ଼ୁ ଶୋଇଛି ଉଠିନି ଚାଲ ଯିବା ପାଇଁ ଗୋଡ଼ ହାତ ଧୋଇକି ଖାଇଦେବା ଏ ଆସ୍କା ନା କିଏ ବି ତୋର କ'ଣ ଡ୍ରେସ୍ କାହିଁ ଆଜି କ୍ଲାସ୍ ରଖିକି ଖେଳୁଛୁ ପୁଣି ଯେତେବେଳେ କ୍ଲାସ୍ ହଉଛୁ ପୁଣି ପିନ୍ଧିବୁ ହଁ କ'ଣ ଖାଇଲୁ କ'ଣ ଆଜି ଖରାବେଳେ ତୁ ଦେଖୁଛୁ ନା ତ ଭିଡ଼ିଓ ଡାଲି ଦେଖୁନ ମୋବାଇଲ ନାହିଁ ସେଇ ଯା ତୋ ସାଙ୍ଗ ଯାହା କହିଥିଲା ତ ଦେଖିକି ନା ନା ମୋ ଗୋଡ଼ ପିଟି ଦେଉଛ ତ ମୁଁ ଦେଖିଲି କ'ଣ ଅଛି ମୋ ଭିଡ଼ିଓ ଅଛି ତୁମ ମୋବାଇଲ ଗୁଡ଼ୁ କାହିଁକି ଉଠୁଥିଲୁ ବେ ଏତେ ଜଲ୍ଦି କ'ଣ
କଣ ଆଜି ଖାଇବା କଣ ଦେଇଛନ୍ତି ଏଠି ଆସୁନୁ ସ୍କୁଲରେ କଣ ଦେଇଛନ୍ତି ଖାଇବାକୁ ଭାତ ଡାଲମା ଆଉ ସକାଳେ କଣ ଖାଇଥିଲୁ ଯୋଉ ତ ବରକୋଳିକୁ ନେଇକି ପଳେଇଥିଲି ତାପରେ ତୁ ପୁଣି ଆଜି ଖୁଣ୍ଟିଛୁ ନା ଆଉ ଖୁଣ୍ଟିଲୁନି ହଁ ତୋ ମୁହଁ ଏମିତି ଧେଣ୍ଡୁ ଭଳିଆ କଣ ଦେଖାଲାଣି ହେଇ ଧେଣ୍ଡୁ ହେଇ ବେ କଣ ବେ ଇଏ ହଁ ଏ ୟାକୁ ସବୁ କମରରେ ପୁରା ଏ ପୁରା ଏଇଭଳିଆ ପୁରା ଏଇଠି ହଁ ଏବେ ସେଇଟା ଘୁରା ହଁ ଏଇଟା ହେଲା ମେନ୍ କାମ ୟାର ଇଏ ଜାଣିନାହାନ୍ତି ତାକୁ ଗଡ଼ଉଛନ୍ତି ଚକି ଭଳିଆ ଘୁରା କିଏ କିଏ ସମୟ ଘୁରେଇ ପାରିବ ଘୁରା ସବୁ ପୁରା ତ କମରରେ ପୁରା ହଁ ଖସିବନି ଯିବି ତଳକୁ ହେଲା ହେ ଏୟାର ହଉନି ଇଏ ଠିକ୍ କରୁଛୁ କ'ଣ ଏଇ ଦେଖ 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 କେତେ ସମୟ ଘୁରେଇଲା ସେ ୟାର ଟୋଟାଲ ହଉନି ଏ ନେଉଳି ଖେଳୁଛି କି ତୋର ଆଉ ଅଛି ନା ବୟସ ତୁ ଖେଳୁଛୁ ହଁ ବାସା ହବା ବୟସର ତୁ ଖେଳୁଛୁ ତୋତେ ଟିକେ ଖରାପ ଲାଗୁନି ଛୋଟ ସାଙ୍ଗ ସାଙ୍ଗରେ ହଁ କ'ଣ ଏମିତି ଶାଢ଼ୀ ଗୋଟେ କେଉଁଠୁ ଆଣିଲୁ ସବୁ ତ ସବୁ ସ୍କୁଲ ଡ୍ରେସ୍ ପିନ୍ଧୁ ତା ଭିତରେ ଶାଢ଼ୀ ତୁ କେଉଁଠୁ ଆଣିଲୁ ଏମିତି ସବୁ ଖେଳନ୍ତି ତାକୁ ତୁ ଗୋଟେ କାମ କରୁନୁ ହଁ ନେଉଳି ଶୁଣୁ ନେଉଳି ଛୋଟ ନୁହଁ ତାକୁ ଏଭଳିଆ ଶୁଏଇ ଦେ ଶୁଏଇ ଦେବି ତାପରେ ଡେଇଁ ପଡ଼ିବୁ ଝିଅ ଝିଅ ତୃତୀୟ ନା ତୁ କ'ଣ ଆଜି କେହି କିଛି କହିନାହାନ୍ତି ପଦେ ଏ ଯାହା ଗାଧେଇ ବୋଲି ଗାଧେଇ ପଡ଼ିଲୁ ଯାଇକି ସବୁବେଳେ ଟାଇମ୍ ଟୁ ଟାଇମ୍ 35 ଦିନ ଖଣ୍ଡେ ହେଇଗଲା ବୋଧେ ଗାଧେଇନି କାଲି ଯାଇକି ମାମୁଁରେ ଗାଧେଇଥିଲି ଆଜି ଏଠି ଗାଧେଇଲି କୁଆଡ଼େ ଯିବୁ ଏବେ ପଠାନ ଫିଲ୍ମ ଦେଖତେ ଚକି ଟୁର୍ଣ୍ଣାମେଣ୍ଟ ଚାଲିଛି ଆମର ଏଠି ଆଉ ଇଏ ଏଞ୍ଜେଲ ଛିଡ଼ା ହେଇକି ଦେଖୁଛି ବେ ବାଟୁଆ ଖେଳୁଛି କି ଆଜି ବେ ବାଟୁଆ ତୁ ତ ପିଟ ପିଟ ପାରୁନି ବାଟୁଆ ପାରୁନି ପିଟ ସାରିବୁନି ତୁ ତ ଖେଳୁ ନା ଆଜି କଣ ଆଇଛୁ ଏ ୟାକୁ ଖେଳୁ ନ ଏ ତତେ ଖେଳୁନାହାନ୍ତି ଖେଳୁଛୁ ଆଉ ଗୋଟେ ଆଣୁ ଗୋଟେ ତେଢ଼ ମେଢ଼ ଖାଇବା ତେଢ଼ ମେଢ଼ ଗୋଟେ ଆଣ କଣ ଛିଣ୍ଡେଇବି ଛିଣ୍ଡେଇ ଦେଲେ ତେଢ଼ ମେଢ଼ ଗୋଟେ ଦବୁ ନା ଆଣ ଆଦି ଆଉ ବାଲି ଗୋଟେ ଟ୍ରିପ୍ ପକେଇଦବୁ ନା ପକେଇଦବୁ ନା ହଁ ଗାଡି ଚଲଉ ଯା ଉପରେ ହଁ ଯୋଉ କଣ କହୁଥିଲି କଣ ଟ୍ୟୁସନ ଯିବୁନି କି ଆଜି ଯିବୁନି ଆଉ ମନା କରିଦେଲ ନା ହଁ ଚାଲ ଯିବା ମନା କରିଦେ ସେ କହ ମୁଁ ଆଉ ଯିବିନି ଚାଲ ଯିବାନି ଯିବୁ ଯିବୁନି ହଁ କ'ଣ ହେଇଛି କାହିଁ ତୁମ ହାମ୍ବା କାହିଁ ହେଇଠି ଅଛି କେଉଁ ଡାଙ୍ଗ କହନି ସେ ଯୋଉ ଡାଙ୍ଗଟା ନେଇକି ଯାଇଥିଲି ସେଦିନ ରାତିର ସେଟା ନେଇକି ଆସିବି ନା ଆଇଲେ କଣ ହବ ହଁ ଏଇ ଖେଳ ଖେଳିବା ହଁ ଗାଡି କଣ ହବ ପୁଣି ଗାଡି ରଖିଦେଇସୁ ଘରେ ଯା ରଖିଦେଇସୁ ଯା ଗାଡି କଣ ସେପଟକୁ ବୁଲିକି ଅଛି ଚପେଇଦବ ଯୋଉ ଖେଳୁଛନ୍ତି ସମସ୍ତଙ୍କୁ ଚପେଇବ ନା ଆଜି ଆଣିଲୁ ଗାଡି ଏଇ ଗାଡିରେ କଣ ଚକା ଫକା ନାହିଁ କୁଆଡେ ଗଲା ଚକା ହଜିଯାଇଛି କେମିତି ଚାଲିବ ପୁଣି ସେ ତାଲ ଭାଙ୍ଗି ଦେଇଛି ଏଇ ଗାଡି ତ ବୋଇ ପାରିବନି ବାଲି ବୁଝିପାରିବନି ନା କଣ ହବ ପୁଣି ଡଲା ଉଠୁଛି ତୋର ସବୁ ଗାଡି ଭାଙ୍ଗି ଦେଇ ସାରିଲାଣି ଆଉ ଦିଟା ଆଉ ବାଲି କୋଉଥିରେ ବୋଇବ କି ଜାଣେ ଲୋକ ସବୁ ଫୋନ୍ କଲେଣି ତାଙ୍କର ବାଲି ପକା ନେଇକି ଦୁଇ ଟ୍ରିପ୍ ଏ ଆଜି ବାଲି ପକା ନେଇକି
गुड्डू आसल हाँ तुम कौन जा खेल देखा रात खेल हो पड़ा खाई पड़ा खेल देखा खेल तू किसी कहीं हेला मत लगन तो तू खाली देखु खाली देखु रेजर आउट कौ गीत हम गीत कहीं बीट दौ डाउनलोड कर रखु ना फाइनल टाइम होगा छा आध्याला बाहर को जाए सन्ध्याला एबे ट्रिजर बाहर करिबु माने एडिट करिबु आ किछ काम नै खाई देबु तापर काम मन लागि जिवो इपी खाया चलछि गुडो पर फॉर्म रहछु तू ना मते भूख लागि छि न हला आनी आ सब सब कर देल सब रेडी कर देल ना सब सफा कर ले जासो चेयर टापर लगाने की तो जगह रे लगे देल म्यूजिक फ्यूजिक सब कॉपी कर सब रेडी कॉपी कर दिजो ना कबाटा बंद कर आ गुड चेयर फांका कोनो तू कोड बसिबो कैमरा डाटे साइड कर दे कैमरा के सफा करिया पड़े हाथे आछी ता